ମଲା ପରେ ମଣିଷ ମଶାଣୀକୁ ଯାଏ। ଏ ନଶ୍ୱର ସଂସାରରେ ଛାଡ଼ିଯାଏ ସ୍ୱପ୍ନ ଆଉ ନିଜର ଇପ୍ସିତ ଇଚ୍ଛାମାନଙ୍କୁ। ଠିକ୍ ଅଞ୍ଜଳି କୁଲକର୍ଣ୍ଣିଙ୍କ ପରି ଇଚ୍ଛା ଥିଲା ସ୍ୱାମୀଙ୍କ ସହ ପର୍ବତ ଆରୋହଣ କରିବେ, ମାଉଣ୍ଟ ଏଭରେଷ୍ଟ ଉପରେ ଏକାଠି ଛିଡ଼ା ହେବେ। ହେଲେ ଈଶ୍ୱର ଏ ଇଚ୍ଛା ପୂରଣ କଲେନି। ମଲାବେଳେ ସ୍ୱାମୀଙ୍କ ହାତ ଉପରେ ହାତ ଥୋଇ ନିଜ ଶେଷ ଇଚ୍ଛାକୁ ତାଙ୍କ ଉପରେ ଛାଡ଼ିଯାଇଥିଲେ ଅଞ୍ଜଳି, ଯାହା ଆଜି ପୂରଣ ହୋଇଛି। ମୃତ ଅଞ୍ଜଳିଙ୍କ ସ୍ୱାମୀ ଆଜି ଏଭରେଷ୍ଟର ସର୍ବୋଚ୍ଚ ଶିଖରରେ ଛିଡ଼ା ହୋଇ ସ୍ମୃତି ତର୍ପଣ କରିଛନ୍ତି। ଦେଖ ଅଞ୍ଜଳି, ତୁମ ଶରତ ତୁମ ଶେଷ ଇଚ୍ଛା ପୂରଣ କରିଛନ୍ତି। ସ୍ତ୍ରୀ ମୃତ୍ୟୁ ପରେ ସ୍ୱାମୀ ଏକାକୀ ହୋଇଯାଏ, ଜୀବନସାଥୀକୁ ହରାଇ ଭାଙ୍ଗି ପଡ଼େ। କିଏ ସ୍ତ୍ରୀର ମୃତ୍ୟୁ ପରେ ବଡ଼ ପ୍ରତିମା ତିଆରି କରେ ତ କିଏ ଆଉ କ'ଣ କରେ। କିନ୍ତୁ ଶରତଙ୍କ ପାଇଁ ଚ୍ୟାଲେଞ୍ଜ କିଛି ଭିନ୍ନ ଥିଲା, କିନ୍ତୁ ଇରାଦା ପକ୍କା ଥିଲା ଆଉ ସଚ୍ଚା ଥିଲା। ସେଥିପାଇଁ 60 ବର୍ଷ ବୟସରେ ଧର୍ମପତ୍ନୀଙ୍କ ଶେଷ ଇଚ୍ଛା ପୂରଣ କରିଛନ୍ତି ଶରତ। ଦର୍ଶକ ବନ୍ଧୁ, ଏତେ କଥା ଜାଣିବା ଆଗରୁ ଆସନ୍ତୁ ଥରେ ଏ ପ୍ରେମ କାହାଣୀର ଫ୍ଲାସ୍ବ୍ୟାକ୍କୁ ଯିବା, ଶରତ ଆଉ ଅଞ୍ଜଳିଙ୍କୁ ବୁଝିବା। ମହାରାଷ୍ଟ୍ରର ପର୍ବତାରୋହୀ ଶରତ କୁଲକର୍ଣ୍ଣୀ, ସ୍ତ୍ରୀ ଅଞ୍ଜଳି କୁଲକର୍ଣ୍ଣୀ ଦିନେ ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଲେ ପର୍ବତାରୋହଣ କରିବେ। ଗୌରବମୟ ମାଉଣ୍ଟ ଏଭରେଷ୍ଟରୁ ପର୍ବତ ଚଢ଼ିବା ଆରମ୍ଭ କରିବେ। କିନ୍ତୁ ଅଚାନକ ଜୀବନର ଗତିପଥ ସବୁ ବଦଳିଗଲା। 2019 ମେ ମାସ, ସମସ୍ତ ପ୍ରସ୍ତୁତି ସହ ଏଭରେଷ୍ଟ ଚଢ଼ିବାକୁ ଦୁହେଁ ବାହାରି ପଡ଼ିଲେ। ହେଲେ ପାହାଡ଼ ଚଢ଼ିବା ସମୟରେ ପର୍ବତାରୋହୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଲା। ସେ ଯେତେ ଉପରକୁ ଯାଉଥିଲେ ଟ୍ରାଫିକ୍ ବଢ଼ି ବଢ଼ି ଚାଲିଥାଏ। ଏମିତି ଏକ ସ୍ଥାନ ଆସିଲା ଯେଉଁଠି ଦୌଡ଼ି ଧରି ଉପରକୁ ଚଢ଼ିବାକୁ ପଡ଼େ, ପୁଣି ତଳକୁ ଖସିବାକୁ ପଡ଼େ। ସ୍ତ୍ରୀ ଅଞ୍ଜଳି ଥକା ହୋଇପଡ଼ୁଥାନ୍ତି, ଅଣନିଶ୍ୱାସୀ ହୋଇପଡ଼ୁଥାନ୍ତି, ଛାତି ଫୁଲି ଉଠୁଥାଏ। ସେତେବେଳେ ସ୍ୱାମୀ ପିଠି ଥାପୁଡ଼େଇ ହାତ ଧରି ଉପରକୁ ଯିବାକୁ ସାହସ ଦେଉଥାନ୍ତି। ହେଲେ ଅଧିକ ଭିଡ଼ ଓ ଅକ୍ସିଜେନର ଅଭାବ ହେତୁ ଅଞ୍ଜଳି ସେଇଠି ଆଖି ମୁଦିଲେ। ମୃତ୍ୟୁ ଏତେ ଆକସ୍ମିକ ଥିଲା ଯେ କୁଲକର୍ଣ୍ଣୀ ବାବୁ କିଛି ବୁଝିଲା ବେଳକୁ ସାତ ଜନ୍ମର ସାଥୀ ତାଙ୍କୁ ଏକାକୀ କରିଦେଇ ତା ବାଟରେ ଚାଲିଯାଇଥିଲା। ସମୟକ୍ରମେ ସେ ଅନୁଭବ କଲେ ଯେ ଏବେ ତାଙ୍କ ଦାୟିତ୍ୱ ସ୍ତ୍ରୀର ସ୍ୱପ୍ନ ପୂରା କରିବେ। ହେଲେ ବୟସ 60 ବର୍ଷ, ହେଲେ ଭିତରେ ଜୁଆନ ଭଳି ଫୁର୍ତ୍ତି ଥାଏ। ବାହାରି ପଡ଼ିଲେ, ଦେଖୁ ଦେଖୁ 4ଟି ପର୍ବତ ଚଢ଼ିଲେ। 2023 ମେ 23 ତାରିଖ ସକାଳ 10:23 ମାଉଣ୍ଟ ଏଭରେଷ୍ଟରେ ପାଦ ଥାପିଲେ କୁଲକର୍ଣ୍ଣୀ ବାବୁ। ଆଖି ଛଳ ଛଳ ହୋଇଯାଇଥାଏ, ପୁରୁଣା କଥା ସବୁ ଆଖି ଆଗରେ ନାଚି ଯାଉଥାଏ। ମନରେ ପୁଳାଏ କୋହ ଓ ଆଖିରେ ଖୁସିର ହସ ନେଇ ଶେଷରେ ସେ ଶିଖର ଛୁଇଁଲେ। ପତ୍ନୀଙ୍କ ସ୍ୱପ୍ନ ପୂରା ହେଲା। ଜୀବନ ନାଟକରେ ଏ ପ୍ରେମ କାହାଣୀର କ୍ଲାଇମାକ୍ସ ହୁଏତ ବଡ଼ କଷ୍ଟକର ଥିଲା, କିନ୍ତୁ ଅନାୟାସରେ ଅନେକଙ୍କୁ ଅନେକ କିଛି କହିଗଲା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।